ଆଜି ସନ୍ଧ୍ୟାରେ ପକୁଡ଼ି ଛାଣିବାକୁ ଇଚ୍ଛା ହେବାରୁ ଭାଉଜଙ୍କୁ କହିଲି ଟିକେ ପକୁଡ଼ିଟେ ଛାଣ। ଭାଉଜ ସେଇଠୁ ଦେଖନ୍ତୁ ପକୁଡ଼ି ଛାଣିବା ପାଇଁ ଆଳୁ ଓ ବେସନ ପକାଇ ଗୋଳାଉଛନ୍ତି। ତେଲ ଗରମ ହୋଇସାରିଲାଣି, ପକୁଡ଼ି ଗୋଳା ଚାଲିଛି। ପକୁଡ଼ି ଗୋଳା ରେଡ଼ି ହେଇସାରିଲା ପରେ ପ୍ରଥମେ ଲଙ୍କା ଚପ୍ ଛଣା ତେଲ ଦେଖନ୍ତୁ ଲଙ୍କା କେଉଁଭଳିଆ ଭାବରେ ଛଣା ହେଉଛି। ଲଙ୍କା ଚପ ପ୍ରାୟ ଛଣା ସରିଲା। ତାକୁ ରଖି ସାରିଲା ପରେ ଆମର ହେଉଛି ଆଳୁ ପକୁଡ଼ି ଆରମ୍ଭ ହୋଇଯିବ। ଆଳୁ ପକୁଡ଼ିକୁ ଭାଉଜ ଦେଖନ୍ତୁ ଗୋଟେ ଗୋଟେ କରି ପକାଉଛନ୍ତି। ପୁରା ତେଲ ଟିକେ ସର୍ଟେଜ୍ ଅଛି, ସେଥିପାଇଁ କମ୍ ତେଲରେ ଛଣାଯାଉଛି। ଅଧିକ ତେଲ ପାଇଁ ବାପାଙ୍କୁ କୁହାଯାଇଛି ତେଲ ଆଣିବା ପାଇଁ, ଆଣିବାକୁ ଯାଇଛନ୍ତି। ଆଉ ବର୍ତ୍ତମାନ ଆମର ତ ଚଣା ଚାଲିଛି। ଦେଖିପାରୁଥିବେ ପକୁଡ଼ି ପୁରା କଲରିଂ ବି ହେଇଗଲାଣି। ଏବେ ୟାକୁ କାଢ଼ିଦେବା, କାଢ଼ି ନେଇ ପୁଣି ଆଉ ଥରେ ପକୁଡ଼ି ପକାଯିବ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଯଦି ଖାଇପାରିବେ ଆସନ୍ତୁ ଦେଖିବା।